ଇଏ ବାପ ପୁଅ ହଳକ ମୋତେ ଗୋପୀ ବନେଇକି ଟୋପି ପିନ୍ଧେଇଲେଣି ରେ। କିରେ ମୋ ଅପାଟା ବଞ୍ଚିଥିଲା ବେଳେ ମୋତେ 80,000 ଟଙ୍କା ଦେଇଥିଲା, ସେଇ ଟଙ୍କାରେ ଏଠି ମଠଟିଏ କରି ମୁଁ ଦିନକୁ 2 ବେଳା ଦିବ୍ୟ ଭୋଜନ ମାରୁଛି, ଏତିକି ମୋ ଭିଣେଇ ଆଖିରେ ଯାଉନାହିଁ। କହୁଛି କ'ଣ ନା ବ୍ରଜ ତ ଖାଇବା କମା, ମୁଁ କମେଇ ନାହିଁ, ମୋ ଟାଙ୍କିରେ ଆଉ ଗ୍ୟାସ ନାହିଁ। କିରେ ଅପାଟା ବଞ୍ଚିଥିଲା ବେଳେ ମୁଁ କାବୁଲ ଖେଲା ହ୍ୱାଇଟ୍ ଅଙ୍ଗୁର ଖାଇ ଖାଇକି ମୋର ଡାଇରିଆ ହୋଇଯାଉଥିଲା, କି ଅପାଟା ମଲା ପରେ ଇଏ ଭଣଜାଟା ବି ଗୋଟେ କଷି ପିଜୁଳି ମୋତେ ଛୁଆଁଇ ଦେଉନି। ହଉରେ ହଉରେ ପୁଅ, ତମ ବାପ ପୁଅଙ୍କର କେତେ ଦୌଡ଼ ମୁଁ ଦେଖିବି। ଇରେ ଫାଟା, ଇରେ ଜୁନିୟର ଶଙ୍କରାଚାର୍ଯ୍ୟ, ଇଆଡ଼େ ଆଇଲୁ। ମତେ ଦେଖିଲେ ବାବା, ଇରେ ଇଏ ଫାଟା ନାଁଟା ତୋର ଜନ୍ମ ଆଗରୁ ଥିଲା ନା ଜନ୍ମ ପରେ ତତେ କିଏ ଉପହାର ଦେଲା? ମୋ ଅସଲ ନାଁଟା ଫାଲ୍ଗୁନି ବାବା। ଆଦାନୁଲମ୍ବିତ ବାହୁ, ଖାଲି ଏଇ ଫୁଟିକି ବାହାବି ବୋଲି ମୋ ନାଁଟା ବଦଳେ ଫାଟା କରିଦେଇଛି। ବାହ, ଫୁଟି ଆଉ ଫାଣ୍ଟା ସୁନ୍ଦର ଅତି। ଇରେ ସେ ଫୁଟି କ'ଣ ଏ ଯାଏ ରୋଷେଇ କଲାନି? ପ୍ରଭୁଙ୍କର କାହିଁକି ମଣେଇ ଲେଟ୍ ହେଉଛି କିରେ? ମୋତେ ଆଉ କିଛି ପଚାରୁଥିଲି ବାବା, ମୋ ମନ ସାଙ୍ଘାତି ଖରାପ। କାହିଁକି ରେ ବସିଛ? ଆପଣ କ'ଣ ଜାଣିନାହାନ୍ତି ବାବା, ସେ ଫୁଟିକି ବାହାବା ଆଶାରେ ଆପଣଙ୍କ ମଠରେ ଆଣି ରୋଷେଇ ଆଣିକରି ରଖିଲି, ହେଲେ ସିଏ ଏବେ ମୋ ଆଡ଼କୁ ନ ନେଇ ଆପଣଙ୍କ ଆଡ଼ୁ ଖାଲି ନାଳେଇଲାଣି। ମୁଖ ଫାଟା, ଇରେ ମୁଁ ଜଣେ ଅର୍ଦ୍ଧ ସନ୍ନ୍ୟାସୀ ହାପ ବାବାଜୀ, ସେ ଶଳା ଫୁଟି କ'ଣ ସେ କଥା ବୁଝୁଛି? ତା ପଛରେ ଗୋଡ଼େଇ ଗୋଡ଼େଇ ମୋ ଧଇ ବାହାରିଲାଣି, ହେଲେ ଏବେ ସେ କହୁଛି କ'ଣ ନା ବାବା ବ୍ରଜବାସୀ ମୋର ସର୍ବସ୍ଵ। ହଁ ରେ, ସେମିତି କିଛି କଥା ଆସିକି ମୋ କାନରେ ପଡ଼ିଲାଣି ରେ। ଇରେ ସେ ଫୁଟି କ'ଣ କହୁଛି? ମୁଁ ବାବାଜୀ ହେଲେ ସେ ମାତାଜୀ ହବ, ମୁଁ ଯୋଗୀ ହେଲେ ସେ ଯୋଗିଆଣୀ ହବ, ମୁଁ ଯଦି ବାଲ୍ଥାକେରେ ହୁଏ ସେ କାଳେ ମାୟାବତୀ ହବ। ବନ୍ଦ କରନ୍ତୁ ବାବା, ବନ୍ଦ କରନ୍ତୁ, ଏ କଥା ଶୁଣିଲା ବେଳକୁ ମୋ ହାଇ ବ୍ଲଡ୍ ପ୍ରେସର ଲୋ ବ୍ଲଡ୍ ପ୍ରେସର ଏକାଥରେ ବାହାରି ପଡ଼ୁଛି। ବାବା ପ୍ରକାଶ କର ବଛ, ଆପଣ ଏମିତି ଗୋଟାଏ କ'ଣ ହେଇଯାଆନ୍ତୁ, ସିଏ ଯେମିତି ଆଉ ଓଲଟାଟା ଦେବା ହେଇପାରିବନି। ଓଲଟାଟା କେଉଁଟା ବି ଏଇ ଧର ଆପଣ ବାବାଜୀ ଫାବାଜୀ ନ ହୋଇ ଯଦି ଗୋଟେ ଓଟ ହେଇଯାଆନ୍ତେ ବାବା, ଆଉ କ'ଣ ଓଟି ହେଇପାରନ୍ତା କି? ବଦମାସ୍ଟେ କିବେ, ମୁଁ ଗୋଟେ ମଣିଷ ଓଟ ହେଇକି କେମିତି ଚାଲିବି? ନାଇଁ ବାବା, କଥା କ'ଣ କି, ଆପଣ କେମିତି ଗୋଟାଏ କ'ଣ କରି ଏମିତି ଗୋଟେ ହରଡ଼ ଘଣା ସେ ଫୁଟିକି ପକେଇ ଦିଅନ୍ତୁ, ସିଏ ଯେମିତି ମୋତେ ଫାଇନାଲ ମ୍ୟାରେଜ୍ କରିବାକୁ ବାଧ୍ୟ ହବ। ଏଇଟା ଝିଅ ପିଲାଟା, ମୁଁ ତାକୁ ନେଇକି ହରଡ଼ ଘଣା ଆପଣ ମନ୍ତ୍ର ଦ୍ୱାରା ଫୁଟିର ପେଟକୁ ଏମିତି ଗୋଟେ ଫୁଙ୍କ ଦେବେ ସେ ଯେ ଭୁଷ କିନା ଅନ୍ତଃସନ୍ଧା ହେଇପଡ଼ିବ, ଆବର୍ଷନ ବାବର୍ଷନ ବିଲକୁଲ କରିପାରିବନି, ଲୋକ ଲଜ୍ଜାରେ କାହାକୁ ମୁହଁ ନ ଦେଖେ ସିଏ ମୋତେ ଫାଇନାଲ ମ୍ୟାରେଜ୍ କରିବ। ମୂର୍ଖ ମୂର୍ଖ, ଇରେ ବିନା ଦୋଷରେ ଗୋଟେ ନିରିଆ ଝିଅକୁ ମୁଁ ଏତେ ଶାସ୍ତି ଦେବି? ନା ବାବା, ମୋ ଦ୍ୱାରା ନୁହେଁ, ତୁ ଅନ୍ୟ ଲୋକ ଦେଖ। କାହିଁକି ବାବା, ତାହେଲେ ତାହେଲେ ଆପଣଙ୍କର କ'ଣ ସେ ଫୁଟି ପ୍ରତି କିଛି ଦୁର୍ବଳତା ଅଛି କି? ମୂର୍ଖ, ଇରେ ତୁ ସାମାନ୍ୟ ଗୋଟେ ରୋଷେଆଣୀ ଫୁଟିର ରୂପ ମୋତେ ଦେଖାଉଛୁ, କେତେ କେତେ ଅନିନ୍ଦ ସୁନ୍ଦରୀକି ମୁଁ ଲାତ ମାରିଦେଇ ଆସିଛି। ଶୁଣିବୁ ବଲିଉଡ୍, ହଁ ଏଇ ପାଖରେ କୋଉଠି ହେଇଯିବ, ମୁମ୍ବାଇ ମୁମ୍ବାଇ। 3 ବର୍ଷ ତଳେ ଗୋଟେ ଧର୍ମସଭାରେ ଯୋଗ ଦେବି ବୋଲି ମୁଁ ରେଳ ଯାତ୍ରା କଲି, ଯେମିତି ବାପ ଯାଇକି ସେଇ ମୁମ୍ବାଇ ଷ୍ଟେସନରେ ପହଞ୍ଚି ଯାଇଛି, ସେଇଠି କୋଉଠି ସୁଟିଂ କରୁଥିଲା, ପଟକିଣା କଟ କରିଦେଇକି ଚଟକିଣା ଆସିକି ଫଟକିଣା ମାତାଟାକୁ ଧରି ପକେଇଲା। କିଏ କିଏ ବାବା? କିଏ ସୂର୍ଯ୍ୟ ରାୟ। କ'ଣ କହିଲା ଜାଣିଛୁ? କ'ଣ କହିଲା ବାବା? ଆମେ ତୁମକୁ ଭଲୋବାସି ବ୍ରଜବାସୀ, ଆମେ ତୁମକୁ ଅନେକ ଭଲୋବାସି, ଆମେ ତୁମକୁ ବିଏ କରତେ ଚାହି ଗୁଣବତୀ। ତାକୁ ମୁଁ ସେଠି ବୁଝାସୁଝା କରି ଆସି ଟ୍ୟାକ୍ସି ଷ୍ଟାଣ୍ଡର ଗୋଟେ ଟ୍ୟାକ୍ସି ଖୋଜିଲା ବେଳକୁ ବାପ ସେଇ ବାଟେ ଗୋଟେ ଲମ୍ବା ଗାଡ଼ିରେ ଯାଉଥିଲା, ଫଟକିଣା ବ୍ରେକ୍ ମାରିଦେଇକି ଚକଣା କବାଟ ଖୋଲି ଦେଇକି ଚକଣା ଛାଡ଼ିଦେଙ୍ଗେ।
छोड़ देंगे अजय को, उसका बच्चा इसको लौटा देंगे, लेकिन तुमको शादी करेंगे ब्रजवासी, सिर्फ तुम। ये अच्छा बाबा, ये दी जन आपण को ऊपर पड़े ना आउ किए ना बापा मीछ कहीं कहमी से मुझ रही कौटी मुझ तो दस दिन प्रोग्राम कर ये सब दुर्घटना देखी मुझे तो दस छके बापा रही थी आंद्रा आड़ खोजा पड़ था। दया करते बाबा, ये हतभाग्य फाटा बदी आप मात्र दया करते आपण एमती गोटे डौरिया दिंत से रूपकर्मी फुटी सीधा सड़क मो पर बोस कि नदी पड़ता। अरे महामुड़ शुण तत्व गुड़, नारी लोभ सदा तेजरे, नारी अग्निपिंड जली जीव भंड, गुरु नाम सदा भजरे। जली जाए पड़ी जाए मोहम्मदी भाया धम धम बढ़ी जाए, तथापि मु फुटी को प्यार करछि बाबा, मु तको फाइनल मैरिज करबी। शिष्य ना तो शिष्य फांटा बाबा तुरंत जाके सालाड प्रस्तुत बाबा, अरे सहाय्य कर बी क्विक बाबा, मो दुख कथा टिके फुटी के कहिबे बाबा। बाय फुटी, शिष्य फुटी, बाबा ये फांटा तो पाई अर्थ पागल हाफ मैट हेले मु तमो पाई फू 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 फूल मार बाबा। आ फुटी, अरे मु हा अर्ध सन्यासी हाफ बाबा जी, मु भी फूल माते जी जी बाबा, आपन को पाई दे पर सब मिली जीव। अरे फुटी मु ब्रह्मचारी चिर कुमार, ता परे मोर पुनी अतिक्रांत यौवन किछ न रे दबटे एडे एडे कोन टेकी टेम्पररी 3 मास मैरिज करो। हे प्रभु भासी वाली भव जळे नाबदियो कुळुकु ये की परि किए रे का गाड़ी रे इत्ते कोण हन दउची रोजन काली वाला देख रे के उठे आसीला बदे देख रे भक्त टिए हेतने किछि मठ को दान करिवो देखे हर डाली आउ जमा अधवस्थाय अछि अब कोण कोण बाती करिवु ना कोण अरुआ जा चारे दिन जीव गला बे मठ रापी ही गला देखे किए से भक्त देखे देखु छन बाबा कि उठे डे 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 डेंगा लोको पेंगा जमे गिरा सुची डेंगा लोको पेंगा भेठेंगा फेंगा धरची कोन करची देखे बे ना ना देखे कि हे फुटी ये मो भणचा खकनो पड़ा भणचा पड़ा भितरु खकनो